ଲୋକନାଥ ଧୀର, ଏଠିକା ସ୍ଥାନୀୟ ବାସିନ୍ଦା। ଏଇଟା ସମ୍ପୂର୍ଣ୍ଣ ଗୋଟେ ଅନ୍ୟାୟ, ଅସଙ୍ଗତି। ବିଜୁ ପଟ୍ଟନାୟକ ଭଳିଆଙ୍କ ଯେଉଁ ଷ୍ଟାଚ୍ୟୁର ଯେଉଁ ନେତା ଥିଲେ, ତାଙ୍କ ମୂର୍ତ୍ତି ଯେଉଁଠି ବି ଥାଉ, ତାଙ୍କୁ ବିନା କାରଣରେ, ବିନା ପରାମର୍ଶରେ ସ୍ଥାନାନ୍ତର କରିବା ସମ୍ପୂର୍ଣ୍ଣ ଏକ ଅପରାଧ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ମୁଁ ଖାଲି ଦଳ କଥା କହୁନି, ଜଣେ ସାଧାରଣ ସଚେତନ ନାଗରିକ ହିସାବରେ କହୁଛି, ବିଜୁ ପଟ୍ଟନାୟକଙ୍କ ଭଳିଆ ଯେ ସାରା ବିଶ୍ୱରେ ଯେ ସମ୍ମାନ ପାଉଛନ୍ତି, ଯାହାକୁ ପ୍ରତିମୂର୍ତ୍ତିକି ପୂଜା କରୁଛନ୍ତି, ସେ ପ୍ରତିମୂର୍ତ୍ତିକି ଯେଉଁ ବ୍ୟକ୍ତି ସେଠୁ ସ୍ଥାନାନ୍ତର କରିଛି ବିନା କାରଣରେ, ବିନା ପରାମର୍ଶରେ, ତାକୁ କଠୋରତରୁ କଠୋରତମ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ଜିଲ୍ଲା ପ୍ରଶାସନ। ଏଇଟା ମୁଁ ସାଧାରଣ ନାଗରିକ ହିସାବରେ ଦାବି କରୁଛି। ତ ଭାଷା ନାହିଁ କହିବା ପାଇଁ। ଏ ଗୋଟେ ସଂକୀର୍ଣ୍ଣ ରାଜନୀତିର ମନୋଭାବ। ମୁଁ ଯାହା ଅନୁମାନ କରୁଛି, ଆ ପଛରେ ଯିଏ ବିଜୁ ପଟ୍ଟନାୟକଙ୍କ ବିରୋଧୀ, ନବୀନ ପଟ୍ଟନାୟକଙ୍କ ଶାସନକୁ ସହି ପାରୁନାହାନ୍ତି, ସେ ପ୍ରକାର ଲୋକ ଆ ଦେହରେ ସମ୍ପୃକ୍ତ ଅଛନ୍ତି ଆ ପଛରେ। ତେଣୁ ଆମେ ତ ନିର୍ଦ୍ଦିଷ୍ଟ କାହାକୁ କହିପାରିବୁନି। ତେଣୁ ସାଧାରଣ ଭାବରେ ସମସ୍ତେ ଏହାକୁ ମିଳିତ ଭାବେ ନିନ୍ଦା କରିବେ। ଯଦି ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ଆମେ ଦରକାର ପଡ଼ିଲେ ରାଜରାସ୍ତାକୁ ଓହ୍ଲେଇବୁ। ବିଜୁ ପଟ୍ଟନାୟକ ମୂର୍ତ୍ତିକି ସ୍ଥାନାନ୍ତର କରିବା ପୂର୍ବରୁ ଅଭିଯୋଗ ହୋଇଥିଲା, କିନ୍ତୁ ପ୍ରଶାସନ କୌଣସି ଠୋସ୍ କାର୍ଯ୍ୟକ୍ରମ କରିନାହିଁ। ତ୍ରିଜଙ୍ଗା ମୌଜା ଏବଂ ଦାନଗଦିରେ ସରକାରୀ ଜମିରେ ବହୁ ପ୍ରାସାଦ ବିଶିଷ୍ଟ ପ୍ରାସାଦ ତିଆରି ହୋଇ ଲକ୍ଷ ଲକ୍ଷ ଟଙ୍କା ଭଡ଼ା ମାନେ ଆଦାୟ କରୁଛନ୍ତି ଯେଉଁମାନେ ତିଆରି କରିଛନ୍ତି। ଜିଲ୍ଲା ପ୍ରଶାସନ ସବୁ ଦେଖୁଛି, ଦାନଗଦି ତହସିଲ ଦେଖୁଛି, ଆର୍ଆଇ ଦେଖୁଛନ୍ତି। ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟକ୍ରମ ଗ୍ରହଣ କରାଯାଉ ନାହିଁ। କିନ୍ତୁ ଜଣେ ସାଧାରଣ ଯୁବକ ସଞ୍ଜୟ, ସେ ଏଇଠି ଆମର ଲୋକାଲ ପିଲା, ସେ ନିଜ ଗରିବ ପିଲାଟେ, କ୍ୟାବିନଟେ ପକେଇକି ସେଠି ମାନେ ତା ପେଟ ପାଟଣା ପାଇଁ ସେ ପକେଇଥିଲା। ତା ବିରୁଦ୍ଧରେ ଏ ପ୍ରକାର ଅମାନବିକ କାର୍ଯ୍ୟକ୍ରମ ମାନେ ଗ୍ରହଣ କରାଯାଉଛି ଯେ ତା କ୍ୟାବିନ ନ ଉଠେଇଲେ ତା କ୍ୟାବିନ ପଟେଇକି ଭାଙ୍ଗିଦେବେ। ଯଦି ଏ ପ୍ରକାର କାର୍ଯ୍ୟକ୍ରମ କରାଯାଏ, ଏ ଯେଉଁ ଆପଣ ଦେଖୁଛନ୍ତି ଆଖି ଆଗରେ, ଆହୁରି ଆନ୍ଦୋଳନ ବ୍ୟାପକ କରାଯିବ। ସେଠି ରାସ୍ତା ରୋକ ବି କରାଯିବ, କ୍ୟାବିନ ସାମ୍ନାରେ ଧାରଣା ଦିଆଯିବ। ଯଦି ସତ୍ସାହସ ଅଛି, ତହସିଲଦାର, ଆର୍ଆଇ ହୁଅନ୍ତୁ, ସେ ଜିଲ୍ଲାପାଳ ହୁଅନ୍ତୁ, କିଏ ଯାଇକି ସେଠି କ୍ୟାବିନ ଉଠେଇବ, ଆମେ ତା ଦେଖିବାର ଅଛି।